4:00 ବାଜି ସାରିଛି ଆଣ୍ଡ ମୁଁ ଆସି ପହଞ୍ଚି ଯାଇଛି ମାନଙ୍କେ ଆପଣଙ୍କର ଫେଭରେଟ୍ ହୋଷ୍ଟ ଅଙ୍କିତା, ଆପଣମାନଙ୍କର ଆଣ୍ଡ ମୋର ସାରା ଓଡ଼ିଶାର ଫେଭରେଟ୍ ଶୋ ଯାହାର ନାଁ ହେଉଛି ଚଏସ୍ ଗୀତ। ଆଣ୍ଡ ଆଜି ମୁଁ କଥା ହେବି ଆପଣମାନଙ୍କ ସାଙ୍ଗରେ ଆଣ୍ଡ ଶୁଣେଇବି ଢେର ସାରା ସୁନ୍ଦର ସୁନ୍ଦର ଗୀତ। ତେବେ ଆପଣମାନେ ଆଜି ରେଡ଼ି ଅଛନ୍ତି କି ମୋ ସାଙ୍ଗେ କଥା ହେବା ପାଇଁ? ଓକେ ଶୁଭୁନି, ବିଲକୁଲ ୟେସ୍। ଆଣ୍ଡ ମୁଁ ବି ଅଲ୍ ସେଟ୍, ଆଜି ପୁରା ପ୍ରିପେୟାର ହେଇକି ଆସିଛି, କାହିଁକିନା ଆଜି ଆପଣଙ୍କ ସାଙ୍ଗରେ ଯେଉଁ ଟପିକ୍ ଉପରେ ମେନ୍ଲି କଥା ହେବି ସେଟା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସବୁ ଏପିସୋଡ଼ରେ କିଛି ନା କିଛି ଟପିକ୍ ଉପରେ ଆମେ କଥା ହୁଅନ୍ତି ଆଣ୍ଡ ଢେର ସାରା କଥା ଶୁଣନ୍ତି, ମୋ ସାଙ୍ଗରେ କଥା ହୁଅନ୍ତି ଆଣ୍ଡ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଗୀତ ଶୁଣନ୍ତି। ତେବେ ଆଜିର ଟପିକ୍ ରହିଛି ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆମ ଲାଇଫ୍ ସାଙ୍ଗରେ ବହୁତ ଜଡ଼ିତ, ଦ୍ୟାଟ୍ ଇଜ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେମିତିକି ଜଣେ କହିଛନ୍ତି, ଯିଏ ବି କହିଥିଲେ ବହୁତ ଭାବିଚିନ୍ତିକି କହିଛନ୍ତି, ବିକଜ୍ ହେଲ୍ଥ ଇଜ୍ ୱେଲ୍ଥ ଆଣ୍ଡ ହେଲ୍ଥକୁ ଜଗିଲେ ହିଁ ଆମେ ଆମ ଲାଇଫ୍ରେ ଆଗକୁ ବଢ଼ିପାରିବା। ତେବେ ଆପଣ ଆପଣ ହେଲ୍ଥ ନେଇକି କେତେ ସଚେତନ ଅଛନ୍ତି, କେତେ ସିନ୍ସିୟର ଅଛନ୍ତି ଆଣ୍ଡ ନିଜକୁ ହେଲ୍ଦି ରଖିବା ପାଇଁ କ'ଣ କ'ଣ ଲାଇଫ୍ରେ କରନ୍ତି ସେଇଟା ମୋ ସାଙ୍ଗରେ ଆଜି ସେୟାର କରିବେ ଆଣ୍ଡ ଆଗକୁ ବଢ଼େଇବା ଆଜିର ଶୋ। ତ ଫାର୍ଷ୍ଟ ନେଇଯିବ ଫାର୍ଷ୍ଟ କଲ୍, ଆଜି ଯିଏ ଆମକୁ କଲ୍ରେ କଥା ହେବେ ଆଣ୍ଡ ତାଙ୍କ ହେଲ୍ଥ ଇସ୍ୟୁଜ୍ ଉପରେ, ତାଙ୍କ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ଉପରେ ଆମମାନଙ୍କୁ କିଛିଟା ଟିପ୍ସ ଦେବେ। ତ ଚାଲନ୍ତୁ ନେଇଯିବ ଫାର୍ଷ୍ଟ କଲ୍। ତ ହ୍ୟାଲୋ, ହ୍ୟାଲୋ, ହାଇ, କିଏ କହୁଛନ୍ତି? ମୁଁ କ୍ରିଷ୍ଣା କହୁଥିଲି। ଆଚ୍ଛା କ୍ରିଷ୍ଣା, ଥ୍ୟାଙ୍କ ୟୁ ସୋ ମଚ୍ ଆଉ ଥରେ ଆପଣ ଆଜି କଲ୍ ବ୍ୟାକ୍ କରିଛନ୍ତି। ନାଇଁ ହଁ, ଆପଣଙ୍କୁ ଫେସବୁକ୍ରେ ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ ଆପଣ କିନ୍ତୁ ଆକ୍ସେପ୍ଟ କରୁନାହାନ୍ତି। ଓକେ, ତ ଆଜି ଆପଣ ଚଏସ୍ର ଗୀତରେ ଆଉ ଥରେ କଲ୍ ଲାଗିଯାଇଛି ଆପଣଙ୍କୁ ଆଣ୍ଡ ୱେଲକମ୍ ଟୁ ଆର୍ ଶୋ। ସୋ କେମିତି ଅଛନ୍ତି? ଭଲ ଅଛି। ଓକେ, ସୋ ଆଜିର ଟପିକ୍ କ୍ରିଷ୍ଣା ଅଛି ହେଲ୍ଥ ଇଜ୍ ୱେଲ୍ଥ, ସୋ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୋ ତୁମେ ତୁମ ସ୍ୱାସ୍ଥ୍ୟକୁ କେମିତିକା ଜଗ? ମୁଁ ଜଗେ ସେମିତି, ଜଗୁ ଜଗୁ ଦେହ ଖରାପ ହେଇଯାଏ। ଜଗୁ ଜଗୁ ଦେହ କେମିତି ଖରାପ ହୁଏ? ହ୍ୟାଲୋ, ଏବେ କ୍ଲାସ୍ 10 ରେ ପଢୁଛି ନା, ଏବେ ଯାଉନି। ଆଚ୍ଛା, ଏବେ କ୍ଲାସ୍ 10th ରେ ପଢୁଛୁ? ଆଚ୍ଛା, ତମେ ତାହେଲେ କ୍ଲାସ୍ 10th ମାନେ ତମେ 10th ବୋର୍ଡ ଏକ୍ଜାମ୍ ଦେଇ ବି ସାରିଥିବ ଆଇ ଥିଙ୍କ, ବୋର୍ଡ ଏକ୍ଜାମ୍ ପଳେଇଲାଣି? ନା ନା, ବୋର୍ଡ ଏକ୍ଜାମ୍ ଏବେ ଚାଲିଛି, CBSE ନା। ଆଚ୍ଛା, CBSE ଚାଲିଛି ଏବେ। ଓକେ, ସୋ ପାଠପଢା ପ୍ରତି କେତେ ସିରିୟସ୍ ଅଛ ତମେ? କ'ଣ କହିଲେ? ପାଠପଢା ପ୍ରତି ସିରିୟସ୍ ଅଛ ତ? କାରଣ ପାଠପଢା ପିଲା ସବୁବେଳେ ଚାହେଁ ମୋ ମାଇଣ୍ଡ କେମିତି ଫିଟ୍ ରହୁ, ତ ସେଇ ପାଇଁ ରେଗୁଲାର ଭଲ ଡାଏଟ୍ ଖାଇବା ଦରକାର, ନିଜକୁ ପୁରା କାମ୍ ଆଣ୍ଡ କ୍ୱାଇଟ୍ ରଖିବା ଦରକାର, ସୋ ଦ୍ୟାଟ୍ ହେଲ୍ଦି ରହିଲେ ହିଁ ଆପଣ ପାଠ ଭଲସେ ପଢ଼ିପାରିବେ। ହଁ, ରହୁଛି ନା, ପଢୁଛି, ଗୋଟେ ଏକ୍ଜାମ୍ ସରିଛି, କାଲି ଆଉ ଗୋଟେ ଏକ୍ଜାମ୍ ଅଛି। ଆଚ୍ଛା, କାଲି କ'ଣ ଏକ୍ଜାମ୍ ଅଛି, ସବଜେକ୍ଟ କ'ଣ? କାଲି ସାଇନ୍ସ। ସାଇନ୍ସ ଅଛି, ଆରେ ବା, ବହୁତ ବଢ଼ିଆ। ସୋ ଗୋଟେ କ୍ୱେଶ୍ଚନ୍ ପଚାରିବି? ପଚାରନ୍ତୁ। କାଲି ଜଣେ ବହୁତ ରିନୋନ୍ଡ ଆଣ୍ଡ ଗୋଟେ ଟ୍ୟାଲେଣ୍ଟେଡ୍ ସାଇଣ୍ଟିଷ୍ଟଙ୍କର ଡେଥ୍ ହେଇଗଲା, ତାଙ୍କ ନାମଟା କୁହ। ଓକେ, କଲ୍ଟି କଟିସାରିଛି ଆଣ୍ଡ ସିଏ ଭୁଲ୍ରେ ମାନେ କହୁ କହୁ ରହିଗଲେ। ସୋ କାଲି ଷ୍ଟିଫେନ୍ ହକିଙ୍ଗଙ୍କର ଦେହାନ୍ତ ହେଇଯାଇଛି, ସୋ ରେଷ୍ଟ ଇନ୍ ପିସ୍, ଯେଉଁଠି ବି ଥାନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ। ଆଣ୍ଡ ଚାଲନ୍ତୁ ଆମେ ଆଗକୁ ବଢ଼ିବା ଆଣ୍ଡ ଆଗକୁ ବଢ଼ିକି ଗୋଟେ ସୁନ୍ଦର ଗୀତଟେ ଶୁଣିଦେବା, ଚାଲନ୍ତୁ। ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ, ଜୀବନ ମୋର ଯାଇଛି ଭରି, ତୋ ମିଠ ମହକ ଛୁଆ, ଓରେ ସାବରିଆ ତୁ ଋତୁଟେ ନୂଆ, ଓରେ ସାବରିଆ
ଆଫ୍ଟର ଦିସ୍ ଲଭଲି ଟ୍ରାକ୍, ଏତେ ସୁନ୍ଦର ଗୀତ ପରେ ଆମେ କ'ଣ କରିବା, ଆମେ ପୁଣି ଥରେ କଥା ହେବା ସେଇ ଟପିକ୍ ଉପରେ, ଆଜିର ମେନ୍ ଟପିକ୍ ଉପରେ, ଯାହାକି ଅଛି ହେଲ୍ଥ ଇଜ୍ ୱେଲ୍ଥ, ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେବେ ଆପଣମାନେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ କେତେ ସଚେତନ, କେତେ ସିରିୟସ୍ ଅଛନ୍ତି, ଆଣ୍ଡ ସେଇ ବିଷୟରେ ଆପଣମାନଙ୍କ ଠାରୁ ବି ମୁଁ କିଛିଟା ଟିପ୍ସ ଚାହିଁବି, ଯେଉଁମାନେ ନିଜ ପ୍ରତି ବହୁତ ହି ସଚେତନ ଅଛନ୍ତି। ତେବେ ସେଥିପାଇଁ ଚାଲନ୍ତୁ ଯିବା ଆମେ ଆଉ ଜଣେ କଲର୍ଙ୍କ ପାଖକୁ, ଆଣ୍ଡ ସେ କ'ଣ କହୁଛନ୍ତି ସେଟା ଜାଣିବା। ସୋ ହ୍ୟାଲୋ, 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 ହାଇ, ହ୍ୱାଟ୍ସ ୟୋର୍ ନେମ୍, ଆପଣଙ୍କ ନାଁ କ'ଣ? ୟା, ହ୍ୟାଲୋ, ହ୍ୟାଲୋ, ବିଶ୍ୱଜିତ ଦାସ। ବିଶ୍ୱଜିତ ଦାସ କହୁଛନ୍ତି କୋଉ ଜାଗାରୁ? କୁଜଙ୍ଗରୁ କହୁଛି ଆଜ୍ଞା। କୋଉଠୁ? କୁଜଙ୍ଗ, କୁଜଙ୍ଗରୁ କହୁଛନ୍ତି? ଆଚ୍ଛା, ଜଗତସିଂହପୁର କୁଜଙ୍ଗରୁ କହୁଛନ୍ତି? ଆଚ୍ଛା, କେମିତିକା ଅଛନ୍ତି କୁହନ୍ତୁ। ହ୍ୟାଲୋ ଆଜ୍ଞା, ବିଶ୍ୱଜିତ ବାବୁ କେମିତି ଅଛନ୍ତି କୁହନ୍ତୁ। ମ୍ୟାମ ଭଲ ଅଛି। ଆଚ୍ଛା, ବହୁତ ଭଲ ନା ଭଲ, ଟିକେ ଭଲ? ବହୁତ ଭଲ ଅଛି, ବହୁତ ଭଲ ଅଛନ୍ତି। ଆଚ୍ଛା, ଆଜିର ଟପିକ୍ ଅଛି ଚଏସ୍ର ଗୀତରେ ଦାଟ୍ ଆପଣ ଆପଣ ସ୍ୱାସ୍ଥ୍ୟ ପାଇଁ କେତେ ସଚେତନ ଅଛନ୍ତି, ନିଜକୁ ଫିଟ୍ ରଖିବା ପାଇଁ କ'ଣ କରନ୍ତି? ଫିଟ୍ ରଖିବା ମ୍ୟାମ୍ ତ ଡାଏଟିଂ, ଖାଇବାଟା ମେନ୍ କଥା ହେଲା, ଖାଇବାଟା ଠିକ୍ ରଖିବା ଦରକାର। ବାହାର ଜିନିଷ କିଛି ଖାଇବା ଦରକାର ନାହିଁ, ଫାଷ୍ଟ ଫୁଡ୍, ଗୁପଚୁପ୍ ଏସବୁ ଜିନିଷ ଖାଇଲେ ଦେହର ସ୍ୱାସ୍ଥ୍ୟ ଖରାପ ରହିବ, ସେଥିପାଇଁ ଘରର ଖାଇବାଟା ଖାଇବା ସେଇଟା ହିଁ ପୁରା ପୁରୀ। ଆପଣ କ'ଣ କରନ୍ତି, ଜଙ୍କ ଫୁଡ୍ ବିଲକୁଲ ଖାଆନ୍ତିନି? ତ ମ୍ୟାମ୍ ମୁଁ ତ ସେଇଟା ବି ଖାଏ, ବଟ୍ ଅଳ୍ପ ଅଳ୍ପ ଖାଏ, ବେଶୀ ନାହିଁ। ହଁ, ସବୁ ଜିନିଷରେ ବାଲାନ୍ସ ରଖିବା କଥା ଗୋଟେ। ହଁ, ଆଚ୍ଛା, ଆପଣ ନିଜକୁ ଆଉ ବେଶୀ ଫିଟ୍ କରିବା ପାଇଁ ଜିମ୍ ଯାଆନ୍ତି? ହଁ ମ୍ୟାମ, ଜିମ୍ ଏମିତି ତ ଯାଉଛି, ପଢାପଢି ଉପରେ କନ୍ସେଣ୍ଟ ଅଧିକ ଅଛି ନା, ସେଥିପାଇଁ ଜିମ୍ କମ୍ କମ୍ ଯାଏ। ଆଚ୍ଛା, ତ ଯେଉଁ ଡାଏଟିଂ କରନ୍ତି ବହୁତ ଜଣ, ନିଜକୁ ହେଲ୍ଦି ରଖିବା ପାଇଁ ଡାଏଟିଂ କରନ୍ତି, ମାନେ ଖାଇବା ଅଧା ଖାଆନ୍ତି ହିଁ ନାହିଁ, ତ ସେଇ ଜିନିଷ ପାଇଁ ଆପଣ କ'ଣ କହିବେ? ନା ମ୍ୟାମ, ସବୁ ଖାଇବା ଉଚିତ, ଲିମିଟ୍ରେ ଖାଇବା ଉଚିତ, କିଛି ସେମିତି ନାହିଁ ଡାଏଟିଂ କରିବା ମତଲବ ଯେ ଛାଡ଼ିଦେବା, ଏମିତି ଜିନିଷ କିଛି ଖାଇବାନି, ଏମିତି ଖାଇଲେ ହେଲ୍ଦି ହେଇଯିବ କିଛି ହବ ସେଠି, ସେଇଟା ମ୍ୟାମ୍ କଥା ନୁହେଁ, ସବୁ ଖାଇବା ଉଚିତ, ଲିମିଟ୍ରେ ଖାଇବା ଦରକାର ସବୁ। ପୁରାପୁରି ଆପଣଙ୍କୁ କ'ଣ ଖାଇବାକୁ ବେଶୀ ଭଲ ଲାଗେ? ମତେ ତ ମ୍ୟାମ୍ ଖାଇବାକୁ ଭଲ ଲାଗେ, ଘରର ଖାଇବା ସବୁ ଭଲ ଲାଗେ ଖାଇବା ପାଇଁ। ନନଭେଜ ରେ? ନନଭେଜ ତ ମୋ ଚିକେନ ମୋର ଫେଭରାଇଟ। ଆଚ୍ଛା, ଚିକେନ ଫେଭରାଇଟ, ସେଇ ପୁଣି ମାମାଙ୍କ ହାତର ନା ବାହାରୁ? ମାମାଙ୍କ ହାତ ରୋଷେଇ ଭଲ ଲାଗେ। ଆଚ୍ଛା, ମାମାଙ୍କ ହାତ ରୋଷେଇ ଭଲ ଲାଗେ, ମାମା ବଟ୍ ମାଇଙ୍କ ହାତ ରୋଷେଇ ମତେ ଅଧିକ ଭଲ ଲାଗେ। ଆଚ୍ଛା, ମାଇଙ୍କ ଆହୁରି ବେଶୀ ଭଲ ଲାଗେ। ଆଚ୍ଛା, ତ ମାଇଙ୍କ ହାତ ରୋଷେଇ ଖାଇବା ବିଷୟରେ କ'ଣ କହିବେ, ଆଜି ଟେଲିଭିଜନ ମାଧ୍ୟମରେ କହିଦିଅନ୍ତୁ ମାଇଙ୍କୁ। ହ୍ୟାଲୋ ମାଇ, ମତେ ମାଇ ମତେ ଚିକେନ ବହୁତ ଭଲ କରିକି ଦିଅନ୍ତି, ସେଥିପାଇଁ ତାଙ୍କୁ ବହୁତ ଥ୍ୟାଙ୍କ ୟୁ କହିବାକୁ ଚାହୁଁଛି। ଆଉ ସେଇଟା କହିବେନି କି ଅଙ୍କିତାକୁ ଖାଇବାକୁ କରିକି ଦେବେ? ହ୍ୟାଲୋ, ହଁ କହିଲେନି ମୋ ପାଇଁ ବି କରିକି ଦେବେ? ଠିକ ଅଛି, ଆପଣଙ୍କ ପାଇଁ ବି କରିକି ନେଇକି ଯିବି। ଥ୍ୟାଙ୍କ ୟୁ ସୋ ମଚ୍, ଆପଣ କଲ୍ କଲେ ଏତେ ଦୂରରୁ, ବହୁତ ଭଲ ଲାଗିଲା। ତେବେ ଆଜି ଆମ ଶୋ ରେ କେତେ ନମ୍ବର ଗୀତ ଶୁଣିବାକୁ ଚାହିଁବେ? ମ୍ୟାମ 5 ନମ୍ବର ଗୀତ। 5 ନମ୍ବର ଗୀତ, ଓକେ, ଥ୍ୟାଙ୍କ ୟୁ ସୋ ମଚ୍। ତେବେ ବିଶ୍ୱଜିତ ବାବୁଙ୍କ ପାଇଁ ଚାଲନ୍ତୁ ଶୁଣିଦେବା 5 ନମ୍ବର ଗୀତ।
ओके वियर तो तुमो डार्लिंग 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 रे अच्छा तो आपण माने ही तो मो डार्लिंग एंड मु आज आसी छी आपण मानन संगे आज रो मेन टॉपिक ऊपर ढेर सारा कथा बा पई तबे रेडी रहंतु बिल्कुल हॉलीवुड टीवी सामने रो मु एजीबी एएसबी गोटे छोटो ब्रेक नै तो चलो त नै जीवा गोटे शॉर्ट कमर्शियल ब्रेक सो फ्रेंड्स वेलकम बैक आफ्टर दिस शॉर्ट कमर्शियल ब्रेक एंड मु पुनी थरे नै आसी छी आपण माननकर एंड ओडिसा वासिंग का ऑल फेवरेट मोस्ट पॉपुलर लाइव शो जारा ना होची चॉइस रे गीत एंड आज चॉइस रे गीत रे टॉपिक रही छी हेल्थ इज वेल्थ एंड स्वास्थ्य ही संपद सो जेमती का कुआ जाए स्वास्थ्य बिना जीवन असंभव सेमती का आपण माने निज स्वास्थ्य को केमिति जगंती एंड तापे कोन कोन रूटीन वाइज कोन कोन मॉर्निंग रे नहीं राती जाए कोन कोन निज स्वास्थ्य को जगी थांदे केमिति कोन रूटीन रखी छंदे निजरो से विषय रे हमकु टिके जणेबे सो चालन तो नै जेबा हमें नेक्स्ट कॉल एंड कॉलंग संगे कथा जीवा आज रे टॉपिक ऊपर सो हेलो नमस्कार किए कहते सौम्या कहते जगत सिंहपुर कहीं मन दुख अच्छे हसिक कथ हूँ अच्छा हसुचंती अच्छा बहुत बढ़िया तो आज टॉपिक अच्छी स्वास्थ्य ही संपद सो आपण निज हेल्थ पई कोन कोन जिंस करंती केमिति जगंती एते सर निजो को सेति की माने फिट रखे को पड़े कि नहीं मो वेस्ट के चिंता करेनी अच्छा आपण जन्म रे फिट नहीं आपण को जरा ठंडा हुए आज्ञा जरा ठंडा हुए कि नहीं आज्ञा एबे मत ठंडा है जी एबे हिच कि नहीं जानी थी आपण को देह खराब अछि प्राणायाम बाहर जंक फूड्स किछि खांती नै ला केबे भी नुह हां दिने खाए जितो बाहर हो जाय छै देखिले मु पछैली जेमति कहिले अच्छा आउ कोन खांती आ माछ चिकन खाए माछ चिकन खांती आइए अच्छा हौसी चंदी कहेंगे गीत सुनिबा वा आपन से कथा बहुत खुशी अछि त सेइत भई अच्छा सो आज खुशी रे कहि देंतु केतन बार गीत सुनिबे एबे मु देखिले मु आपन को इच्छा नै दियो मो इच्छा रे ओके ठीक अच्छे थैंक यू सो मच आप कल कले बहुत भल लगे तेज चलतु व्यूअर्स गोटे सुंदर गीत आपण मानी चेन्नई हिलेला बॉम्बे हिलेला एबे हल्ली जीव कटक रु
ଦେଲେ ପୁରୁଣା ଦାରୁ ଚୁଇ ଦେଲେ ସଲିଟ ନିଶା ହବର ସୁରୁ ମୋର ପ୍ରେମ ତାଲା ଖୋଲିବି ବୋଲି ଲୁଚେଇଛି ଚାବି ତୁମର ଦିଲ କେବେ ତୁ ବୁଝିବୁ ମୋ ଫିଲ ତୋ ପାଇଁ ଛାତି ତଳେ ଥିଲ ଆଏ ହାଏ ଦିଲ ଓଏ ହାଏ ଦିଲ ଆଏ ହାଏ ଦିଲ ଓଏ ହାଏ ଦିଲ ଆଉ ଦିଲ ହାଏ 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 ତୁମର ଦିଲ କେବେ ତୁ ବୁଝିବୁ ମୋ ଫିଲ ତୋ ପାଇଁ ଛାତି ତଳେ ଥିଲ ଆଏ ହାଏ ଦିଲ ଓଏ ହାଏ ଦିଲ ଆଏ ହାଏ ଦିଲ ଓଏ ହାଏ ଦିଲ ଛାନ ବି ଦେଖ ଗଲେ ସିଗନାଲ ଦିଏ ପ୍ରେମର କଣ୍ଟା ଆଉ କେତେ ଦିନ ତାକୁ ମୁଁ ବାଲାନ୍ସ କରୁଥିବି ଓକେ ଭିୟର୍ସ, ଏତେ ସୁନ୍ଦର ଟ୍ରାକ୍ଟି ପରେ ଏବେ ଟାଇମ୍ ଆସିଛି ଆଉ ଥରେ କଥା ହେବା ଆମ ନେକ୍ସଟ କଲର୍ଙ୍କ ସାଙ୍ଗରେ. ଏଣ୍ଡ ଯିଏ କଲ୍ କରିଛନ୍ତି ସେ କିଏ କଲ୍ କରିଛନ୍ତି? ଓକେ, ନେଇଯିବା କଲ୍ଟି. ହ୍ୟାଲୋ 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 ହଁ ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି? ମ୍ୟାଡ଼ାମ ନମସ୍କାର, ଲକ୍ଷ୍ମୀନାରାୟଣ କହୁଥିଲି ସୁବର୍ଣ୍ଣପୁରରୁ. ଲକ୍ଷ୍ମୀଧର? ଲକ୍ଷ୍ମୀନାରାୟଣ. ଲକ୍ଷ୍ମୀନାରାୟଣ କହୁଛନ୍ତି ସୁବର୍ଣ୍ଣପୁରରୁ. ବହୁତ ବହୁତ ସ୍ୱାଗତ ଆଜି ଆମ ଶୋକୁ, ଚଏସ୍ ଗୀତକୁ. ତ କେମିତି ଅଛନ୍ତି ଆପଣ? ବହୁତ ଭଲ ଅଛି ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି? ମୁଁ ବି ବହୁତ ବଢିଆ ଅଛି, ବହୁତ ଖୁସି ଲାଗୁଛନ୍ତି ଆପଣ. ହ୍ୟାଲୋ ହ୍ୟାଲୋ ଆଜ୍ଞା, ଆପଣ ବହୁତ ଖୁସି ଅଛନ୍ତି ମୁଁ କହିଲି? ହଁ ବହୁତ ଖୁସି ଅଛି ଆଜ୍ଞା, ବହୁତ ଟ୍ରାଏ କରିବାରୁ ଆଜି ଫୋନ ଲାଗିଗଲା ତ ସାର୍. ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ଆପଣ ଟ୍ରାଏ କରୁଛନ୍ତି, ଏମିତି ହିଁ ଟ୍ରାଏ କରୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ. ତେବେ ଲକ୍ଷ୍ମୀନାରାୟଣ ବାବୁ, ଆଜିର ଆମର ଟପିକ୍ ରହିଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେବେ ଆପଣ ସ୍ୱାସ୍ଥ୍ୟକୁ ନେଇ କେତେ ସଚେତନ? ସ୍ୱାସ୍ଥ୍ୟ ବିନା ତ ବହୁତ ସଚେତନ ହେଉଛି ସାର୍. ଆଚ୍ଛା, ଦିନକୁ କେତେ ଲିଟର ପାଣି ପିଅନ୍ତି କୁହନ୍ତୁ? ଦିନକୁ ମୁଁ 2-3 ଲିଟର ପାଣି ପିଏ ସାର୍. 3 ଲିଟର? ଆଉ ଗୋଟେ ଲିଟର ପିଅନ୍ତୁ, ଠିକ ଅଛି? ଆଜ୍ଞା, ଆଉ କଣ ଖାଇବା ଜିନିଷ କଣ କଣ ଖାଆନ୍ତି? ଜଙ୍କ ଫୁଡ୍ ଖାଆନ୍ତି କି? ତମର ପ୍ରିୟ ଜିନିଷ ହଉଛି ଭାତ ଆଜ୍ଞା. ଆଚ୍ଛା, ବାହାର ଜିନିଷ ଖାଆନ୍ତି କି ବେଶୀ? ବାହାର ଜିନିଷ ମୁଁ ଯଦି ଯିବି ସେଇଠି ଫାଇଟ ବେଲେ ଖାଇ ଗୋଟେ ହୋଟେଲ ଭାତ ଭୁତ ଏ ଟିଫିନ ଫିଫିନ କରେ ସାର୍. ଆଚ୍ଛା, ଆଉ ଏକ୍ସରସାଇଜ ଯୋଗ ପ୍ରାଣାୟାମ କରନ୍ତି ଫିଟ ରଖିବା ପାଇଁ? ନିଜକୁ ଯୋଗ ପ୍ରାଣାୟାମ କମ କରନ୍ତି ସାର୍? ଆଚ୍ଛା, କମ କରନ୍ତି, କରିବା କଥା, ରେଗୁଲାରଲି କରିବେ ସୋ ଆପଣ ବହୁତ ୟଙ୍ଗ ଦିଶିବେ ଆଣ୍ଡ ବହୁତ ଏନର୍ଜି ରହିବ ଆପଣଙ୍କୁ ପୁରା ଥ୍ରୁ ଆଉଟ୍ ଦ ଡେ, ସକାଳୁ ରାତି ଯାଏ ଯେମିତିକା ଏନର୍ଜି ଥିବ ସେମିତି ରାତିରେ ଏଣ୍ଡ ବେଳେ ଶୋଇଲା ବେଳକୁ ବି ସେମିତିକା ଏନର୍ଜି ଥିବ, ଆଉ ପୁରା ୟଙ୍ଗ ଦେଖାଯିବେ ସମସ୍ତଙ୍କୁ, ଭଲ ଲାଗେ କି ନାହିଁ ୟଙ୍ଗ ରହିବା ପାଇଁ, ଫିଟ୍ ରହିବା ପାଇଁ? ଆଜ୍ଞା, ସୋ ନିଜକୁ ଫିଟ୍ ରଖିବେ, ଆଉ ଘରେ ସମସ୍ତେ ବହୁତ ଭଲ ଅଛନ୍ତି? ଆଜ୍ଞା, ସମସ୍ତେ ଆମ ଶୋ ଦେଖୁଛନ୍ତି? ଆଜ୍ଞା, ଆଉ କେତେ ଭଲ ପାଉଛନ୍ତି? ବହୁତ ଭଲ ପାଉଛି ସାର୍. ଆଜ୍ଞା ଆଜ୍ଞା, ଥ୍ୟାଙ୍କ ୟୁ ସୋ ମଚ୍, ଆପଣ କଲ୍ କଲେ ବହୁତ ଭଲ ଲାଗିଲା. ତେବେ ଲକ୍ଷ୍ମୀନାରାୟଣ ବାବୁ, ଆଜି କେତେ ନମ୍ବର ଗୀତ ଶୁଣିବେ? ଆଜି ମୋତେ ଦେବେ 2 ନମ୍ବର ଗୀତ ତୁମ 3 ନମ୍ବର 2-2? ଆଚ୍ଛା, 2 ନମ୍ବର? ଆଚ୍ଛା ଠିକ ଅଛି, ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ. ଏବେ ଆମ ଭିୟର୍ସ ଦେଖିବା ଲକ୍ଷ୍ମୀନାରାୟଣ ବାବୁଙ୍କ ଡିମାଣ୍ଡରେ ଆଣ୍ଡ ଆପଣମାନଙ୍କର ବହୁତ ହି ଫେଭରେଟ୍, ବହୁତ ହି ସୁନ୍ଦର ଗୀତଟି, ଚାଲନ୍ତୁ. Thank you.
ହୃଦ ପରିଟିଏ ଛପି ଛପି ଆସି ହାତ ଠାରି ଡାକେ ଓ ଆଖିରେ ଆଖିରେ କେତେ କଥା କହେ କହେ ନାହିଁ ତାର ନା କରି ପାଇ ପାଗଳ ମନ ପାଇଲି ମୋ ବହୁତ ସାରା କାମ ଅଛି ମୋର, କାରଣ ଆଜିର ଟପିକ୍ ଉପରେ ଢେର ସାରା କଥା ହେବାର ଅଛି, ବଟ୍ ନେଇଯିବି ଗୋଟେ ଛୋଟ ବିରତି, ମୁଁ ଏଇ ଯିବି ଏଇ ଆସିବି, ବିଲକୁଲ ଟେନସନ୍ ନେବିନି, ସେମିତି ବସିଥିବେ ଟିଭି ସାମ୍ନାରେ, ମୁଁ ଏଇ ଯିବି ଆଣ୍ଡ ଏଇ ଆସିବି ଆଣ୍ଡ ନେଇଯାଉଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ୱେଲକମ୍ ବ୍ୟାକ୍ ଭିୟର୍ସ ଆଫ୍ଟର ଦିସ୍ ସର୍ଟ କମର୍ସିଆଲ ବ୍ରେକ୍। ଆଣ୍ଡ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଆଣ୍ଡ ଓଡ଼ିଶାବାସୀଙ୍କର ମୋଷ୍ଟ ଫେଭରେଟ୍ ଆଣ୍ଡ ସମସ୍ତଙ୍କ ଫେଭରେଟ୍, ମୋର ଫେଭରେଟ୍ ଆଣ୍ଡ ଆଉ କାହାର ଫେଭରେଟ୍, ସମସ୍ତଙ୍କ ଫେଭରେଟ୍ କହିସାରିଲେଣି ଚଏସ୍ର ଗୀତକୁ। ଆଣ୍ଡ ଆଜିର ମେନ୍ ଟପିକ୍ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଣ୍ଡ ଆଉ ଜଣେ କଲର୍ ବି ୱେଟ୍ କରିକି ବସିଛନ୍ତି ଆପଣଙ୍କ ସାଙ୍ଗରେ ମୋ ସାଙ୍ଗରେ କଥା ହେବା ପାଇଁ। ସୋ ହ୍ୟାଲୋ, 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 ଆଜ୍ଞା ନମସ୍କାର, କିଏ କହୁଛନ୍ତି? ମୁଁ ରଶ୍ମିତା କହୁଥିଲି ଜଗତସିଂହପୁର ବନ୍ଦରରୁ। ରଶ୍ମିତା କହୁଛନ୍ତି ଜଗତସିଂହପୁରରୁ, କେମିତି ଅଛନ୍ତି ରଶ୍ମିତା? ଭଲ ଅଛି, ଆପଣ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ତେବେ ଆଜିର ଟପିକ୍ ରହିଛି ରଶ୍ମିତା ଚଏସ୍ର ଗୀତରେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେବେ ଆପଣ ଆପଣଙ୍କ ହେଲ୍ଥ ପାଇଁ କେତେ ସଚେତନ ଅଛନ୍ତି, କ'ଣ କ'ଣ ଫିଟ୍ ରହିବା ପାଇଁ କରନ୍ତି? ତେବେ ତ ଆହୁରି ବହୁତ ସାରା ରେସ୍ପନ୍ସିବିଲିଟି ଆପଣଙ୍କ ମୁଣ୍ଡ ଉପରେ, ମାନେ ନିଜର ଘରେ ପିଲା ଛୁଆ ଅଛନ୍ତି, ମାନେ ଆପଣଙ୍କର ହଜବେଣ୍ଡର, ଆପଣଙ୍କ ଶାଶୁ ଶ୍ୱଶୁର, ଛୋଟ ଛୋଟ ପିଲାମାନଙ୍କର, ସମସ୍ତଙ୍କର ଆପଣ କେୟାର ନେବାକୁ ପଡୁଥିବ। ମୋର ଗୋଟିଏ ପୁଅ ଗୋଟିଏ ଝିଅ, ଆଚ୍ଛା, ହଉଛି ସ୍ୱାମୀ ଅଛନ୍ତି ମୋର, ବଡ ଫ୍ୟାମିଲି, 13 ଜଣ ଆମ ଫ୍ୟାମିଲି।
ତାହେଲେ ସମସ୍ତଙ୍କର ହେଲ୍ଥ କୁ ଆପଣଙ୍କୁ ଜଗିବାକୁ ପଡୁଥିବ ନାଇଁ? ଆଜ୍ଞା। ତ କଣ କରନ୍ତି ଆପଣ, କେମିତିକା ହେଲ୍ଥ ସେମାନଙ୍କ ଜଗନ୍ତି, ମାନେ ଖାଇବାଠୁ ନେଇକି ସବୁ ଜିନିଷ? ଆଜ୍ଞା, ଖାଇବାଠୁ ମାନେ ଭୋର 5ଟାରୁ ଆମେ ସବୁ ଉଠିଯାଆନ୍ତି। ହ୍ୟାଲୋ ହ୍ୟାଲୋ, ଭୋର 4ଟାରୁ ଆପଣ ମାନେ ଉଠି ପଡନ୍ତି? ଆଉ ଖାଇବା ପିଇବା ସବୁ ନିଜେ ହିଁ ରାନ୍ଧନ୍ତି ନା ବାହାରୁ କେବେ କେବେ ବି ଖାଆନ୍ତି? ଆଚ୍ଛା, ଛୋଟ ପିଲାମାନେ ସେମାନେ ତ ଜିଦି କରୁଥିବେ ନା ବାହାରୁ ଖାଇବା ପାଇଁ? ଯେମିତିକା ଗାଁ ଖାଇବା ଯୋଉ କହନ୍ତି ନା, ସେ ପରିବା ଫ୍ରୁଟ୍ସ ଠୁ ନେଇକି ସବୁ ଜିନିଷ, ପନିପରିବା ଠୁ ନେଇକି ସବୁ ଜିନିଷ ତାଜା ଥାଏ, ସବୁ ଜିନିଷ ବହୁତ ହି ବଢିଆ ଥାଏ, ତ ସେ ହେଲ୍ଥ ବି ସେଥିପାଇଁ ବହୁତ ଭଲ ରୁହେ। ତେବେ ଗୋଟେ ଗୋଟେ ଜିନିଷ ଚାଲିଛି ନା, ଆପଣଙ୍କ ଗାଁରେ ସବୁଠୁ ବେଷ୍ଟ କଣ? ବେଷ୍ଟ ହେଉଛି ସମୁଦ୍ର ପାଖରେ, ଯେଠି ଫେମସ ସବୁ ଏଠି ଦେଖିବାକୁ ଆସନ୍ତି ବି। ଆଚ୍ଛା, ସମସ୍ତେ ଯାଆନ୍ତି ଦେଖିବା ପାଇଁ? ଆଜ୍ଞା, ଆପଣ ବି ଆସିବେ? ହଁ ହଁ, ସିଓର ଆମେ ଯିବୁ। ତେବେ ଆପଣ ଆଜି କେତେ ନମ୍ବର ଗୀତ ଶୁଣିବାକୁ ଚାହିଁବେ? ମୁଁ ଚାନ୍ଦନ ଦେଖିବାକୁ ଚାହେଁ। ଆଉ ଗୋଟେ କଥା କହିବାର ଥିଲା। ଆଜ୍ଞା କୁହନ୍ତୁ। ଆଉ ଗୋଟେ ଯିଏ ମୋର ଗୋଟେ ମୋ ମାନେ ଆଉ ଗୋଟେ ଝିଅଟେ ଯିଏ ସେ ମୋ ସ୍ୱାମୀ ପିଛା ଛାଡ଼ୁନି ହେଲା, ତାକୁ ଟିକେ କହିବେ ପ୍ଲିଜ ଦୟାକରି ଛାଡ଼ିଦେବ। ଆଚ୍ଛା ଆଚ୍ଛା, ସବୁ ଏଇ ଗୀତ ଶୁଣିଲେ ସମସ୍ତେ ମାନେ ଖୁସି ହେଇଯିବେ। ଚାଲନ୍ତୁ ଶୁଣିବା ରଶ୍ମିତା ମ୍ୟାମ୍ଙ୍କ ପାଇଁ ଏଇ ସୁନ୍ଦର ଗୀତଟି। ସିନ୍ଦୁର ନାଇଁ ନହେଲେ ସୁନ୍ଦର ଦିଶୁଛ, ଝୁଣ୍ଟିଆ ପିନ୍ଧି ନହେଲେ ଝୁଣ୍ଟିକି ପାଡ଼ୁଛ, ସିନ୍ଦୁର ନାଇଁ ନହେଲେ ସୁନ୍ଦର ଦିଶୁଛ, ଝୁଣ୍ଟିଆ ପିନ୍ଧି ନହେଲେ ଝୁଣ୍ଟିକି ପାଡ଼ୁଛ, ତମେ ସବୁ ଆଙ୍ଗଲରୁ ବଢ଼ିଆ, ପଚାରିଲେ ହବ ଅଡ଼ୁଆ, ଖାଦ ଅବା ଖାଣ୍ଡି ଓଡ଼ିଆ ହାଏ, ପିନ୍ଧି ଦିଲ ମୋର ହଲେ ଦଉଛ ଦାସା ବୋ, ବ୍ୟୁଟିଫୁଲ ତମେ ବାହେଛ ନା ବାଡ଼ୁଅଛ, ଏ ତମେ ବାହେଛ ନା ବାଡ଼ୁଅଛ, ବଜାରରେ ହଜାରେ ଝିଅ ତମେ ଟିକେ ନିଆରା, ତମ ପାଇଁ ଲକ୍ଷେ ଟୋକା ଥିବେ ବୋଧେ କୁଆରା, ତମେ ଗଲେ ଆଗେ ଆଗେ ତମ ପଛେ ସହର, ତମ ହସ ହସ ନୁହେଁ ମିଠା ମିଠା ଜହରା, ତମେ ସବୁବେଳେ ଲାଗ ସତର, ଛନ ଛନ ପାନ ପତର, ଦେହରୁ ଝରୁଛି ମଲି ଅତର, ଜିନ୍ସ ପିନ୍ଧି ଜାନ ମୋର ନବ ତ କହୁଛ ସବୁ ବ୍ୟୁଟିଫୁଲ, ତମେ ବାହିଛ ନା ବାଡ଼ୁଅଛ, ଏ ତମେ ବାହିଛ ନା ବାଡ଼ୁଅଛ। କଳା କଳା ଚଷମାକୁ ଗୋରା ଗୋରା ମୁଖୁଡ଼ା, ନାଲି ନାଲି ତମ ଓଠ ଗୋଲାପର ପାଖୁଡ଼ା, ନୀଳ ଭଙ୍ଗ ଆଖି ତମ ଛାତି ଚିରା ଚାହାଣି, ଲେଖିଦେଲେ ହେଇଯାଅ
तमे गोटे कहानी ठीक जाई ठीक रहुछ सब बेले हसी दउछ बढ़िया स्टाइल मारुछ हाय हाट मोर हट करी हले दउछ अदा सब कोड़े ब्यूटीफुल तमे वाहे जना बाडो अछ ए तमे वाहे जना बाडो अछ इते सुंदर ट्रैक टी परे आपण को इच्छा होनी आपण को पूर्ण थरे फ्लैशबैक को पळेया पई लाइफ रो सब बेले सब मोमेंट थाय हमें सब बेले पछो को फेरंती हमर लाइफ रे कोन जाई छे हम आगामी फ्यूचर कोन हेबा को जाउची केते सुंदर हेबा को जाउची एंड आजी आउरी आगो को बढीबा एंड नै जिबा आउ गुटे कॉल के संगे रे कथा हबा आउ गुटे कॉल नै जिबा सो चालो ते नै जिबा हेलो हेलो हाय के कोचंती आगे मिलन दत्रे कहतली नमस्कार कोठ कोचंती नयागढ़ डिस्ट्रिक्ट रास्तनाखरा रो कहतली आगे नयागढ़ रो कोचंती केमती अछंती आगे मल्ल अछि आगे सो आजी रो चॉइस रो गीत रे टॉपिक रही छि स्वास्थ्य ही संपद तबे आजी आपन ए टॉपिक ऊपर कोन कहिया को चाहबे स्वास्थ्य संपद मैडम एटा को फिजिकल ऊपर कोसनी मो त ठीक से मो मुंबई रहू छि मैम आज्ञा स्वास्थ्य संपद माने आपण निज को फिट रखिया पे कोन करंती मैम डेली तो मॉर्निंग रूटीन तो मॉर्निंग वर चल छी तापरे भी फिटनेस होया पे भी ओटे ग्रीन टी भाची सेडा मैडम भी पिया पड़छी माने आउ किछि टॉपिक अछि कि माने एटा माने किछि अलगा किछि माने आपण दर तरफ रु किछि स्पेशल अछि किछि जेम जानि परु हमें आप ये हबा पे ओल्डस समय पे अच्छा आउरी फिट रखिया पे हां जेमति कि फिट रखिया पे आपण कोन करि परबे योग करि परबे प्राणायाम करि परबे एक्सरसाइज करि परबे रेगुलर एक्सरसाइज करबे सफिशिएंट वाटर पिबे आपण केते लीटर पानी पियंती दिन रे मैडम 3 लीटर 3 लीटर आ गुटे लीटर बढांतु 4 लीटर 4 लीटर 5 लीटर मैक्सिमम बे मिनिमम मिनिमम ता आपण 3 लीटर पिउछन ठीक अछि बट आ गुटे लीटर बढेबे आज्ञा आज्ञा मैम आज्ञा आ बाहर जंक फूड्स खांती हां फास्ट फूड बहुत कम खाए किंतु घरे स्पेशली जोडा बनाओ सेटा मामा जोडा बनांती सेटा मोर बेसी चॉइस तो माने घरे जोडा बनना सेटा भल लागो अच्छा सकाळ जॉगिंग करंती कि नै हां सकाळ जॉगिंग माने 5 15 मिनिट पर्यंत करे 15 मिनिट सकाळ उठंती केते बेले मेल फर्स्ट जिंस 5:30 5:30 रे अच्छा सब बेले 5:30 रे सब बेले ना शीत दिन केते बेले उठुतले शीत दिन भी 5:30 अच्छा शीत रु कंबल रु बाहर के अपन जॉगिंग करथले हां जॉगिंग तो मो तो जिम जाए किंतु माने उठी हुए नै प्राय टाइम अच्छा तो एबे चली छे समर सीजन आसला ग्रीष्म ऋतु आसला तो सफिशिएंट वाटर पीबे आउ जोटा जो फ्रूट्स खाइबे जेम कि तरबूज हैला जोटा कि आपन को वाटर कंटेंट देहर बेसी रहबो आगे आगे मैम अच्छा बहुत बढ़िया आपन रहउछन कोटी मुंबई रे आगे मैं मुंबई रे अछे एबे अच्छा आपन जॉब करंती नै हां आगे अच्छा बहुत बढ़िया लगला आपन हमकु कॉल करले थैंक यू सो मच एंड हमो शो रे आज केते नंबर गीत सुनिया को चाहिबे आपन मैम आपन चॉइस छोड़े दियंतु मो चॉइस रे थैंक यू सो मच बाय बाय सो चालंतु तांका चॉइस रे एंड मो चॉइस रे चालंतु व्यूअर्स देखै देबे गोटे बहुत ही सुंदर गीत दुई के दुई
ସୁନ୍ଦର ଟ୍ରାକ୍ଟି ପରେ ଏବେ ଟାଇମ୍ ଆସିଯାଇଛି ଆମେ ପୁଣି କଥା ହେବା ବଟ୍ ପୁଣି କଥା ହେବା ସେଇ ବିଷୟରେ ଆଜିକାର ମେନ୍ ଟପିକ୍ ଉପରେ ଯାହାର ନାମ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଣ୍ଡ ସ୍ୱାସ୍ଥ୍ୟକୁ ନେଇ ଆପଣମାନେ କେତେ ସଚେତନ ଆଣ୍ଡ କେତେ ସିକ୍ୟୋର ଅଛନ୍ତି ନିଜ ପାଇଁ ଆଣ୍ଡ ନିଜକୁ କେତେ ଫ୍ଲେକ୍ସିବଲ୍ ରଖିଛନ୍ତି ଫିଟ୍ ରଖିଛନ୍ତି ସେ ବିଷୟରେ ଆମେ ଆଜି ଡିସ୍କସନ୍ କରୁଛନ୍ତି ତେବେ ଚାଲନ୍ତୁ ନେଇଯିବା ଗୋଟେ ଛୋଟ ବ୍ରେକ୍ ଆଣ୍ଡ ଛୋଟ ବ୍ରେକ୍ ପରେ ଆଫ୍ଟର୍ ଦ ବ୍ରେକ୍ ମୁଁ ଆଉ ଥରେ ପୁଣି ଥରେ ଆପଣମାନଙ୍କ ସାଙ୍ଗେ କଥା ହେବି ଆଣ୍ଡ ନେକ୍ସଟ କଲ୍ଙ୍କ ସାଙ୍ଗରେ ବି ସୋ ଚାଲନ୍ତୁ ନେଇଯିବା ଗୋଟେ ଛୋଟ କମର୍ସିଆଲ୍ ବ୍ରେକ୍ ୱେଲକମ୍ ବ୍ୟାକ୍ ଭିୟର୍ସ ଆଫ୍ଟର୍ ଦିସ୍ ଲଭ୍ଲି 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 ଶୋ ଆଣ୍ଡ ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ଆଣ୍ଡ ମୋର ଆଣ୍ଡ ଓଡ଼ିଶାବାସୀଙ୍କର ଫେଭରେଟ୍ ଚଏସ୍ର ଗୀତ ଆଣ୍ଡ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେଉଛି ଆଜିର ମେନ୍ ଟପିକ୍ ଉପରେ ଯାହାର ନାଁ ହେଇଛି ସ୍ୱାସ୍ଥ୍ୟ ହିଁ ସମ୍ପଦ ହେଲ୍ଥ ଇଜ୍ ୱେଲ୍ଥ ତେବେ ନେକ୍ସଟ କଲ୍ ନେଇଯିବା ଆଣ୍ଡ କଲର୍ କ'ଣ କହୁଛନ୍ତି ସେଟା ଜାଣିବା ତାଙ୍କ ହେଲ୍ଥକୁ ସେ କେମିତି ଜଗନ୍ତି ଚାଲନ୍ତୁ ହ୍ୟାଲୋ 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 ହଁ କିଏ କହୁଛନ୍ତି ନମସ୍କାର ଗଣେଶ କୁମାର ମହାନ୍ତ କୋଉଠୁ କହୁଛନ୍ତି ଚମ୍ପୁଆ ବ୍ଲକରୁ କୁଟାରୀ ପୋଷି ଗାଁରୁ କହୁଥିଲି ଆଚ୍ଛା ଚମ୍ପୁଆ ଚମ୍ପୁଆରୁ କହୁଛନ୍ତି ତ ଆଚ୍ଛା ଆଚ୍ଛା ଠିକ୍ ଅଛି ଗଣେଶ ବାବୁ ଆଜି ଆମର ଶୋର ଟପିକ୍ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ ତେବେ ଆଜି ଆପଣଙ୍କ ପାଖରୁ ଆମେ କିଛି ଟିପ୍ସ ନେବାକୁ ଚାହିଁବୁ ଆପଣ ନିଜକୁ ହେଲ୍ଦି ରଖିବା ପାଇଁ କ'ଣ କରନ୍ତି ହେଲ୍ଦି ରଖିବା ପାଇଁ ମୁଁ ସକାଳୁ ଉଠେ ହଁ କେତେ ସକାଳୁ ଉଠନ୍ତି ସକାଳ ପାଞ୍ଚଟା ସତ ତ ପାଞ୍ଚଟାରୁ ଉଠିବେ ହଁ ପାଞ୍ଚଟାରୁ ଉଠିକି ତାପରେ ଯୋଗ ପ୍ରାଣାୟାମ କରନ୍ତି ଯୋଗ ପ୍ରାଣାୟାମ କରିନି ପାଞ୍ଚଟାରୁ ଉଠିକି ମୁଁ ବାହାରକୁ ଯାଏ ହଁ ଚାଲନ୍ତି ଯାଇକି ଆଜ୍ଞା କେତେ କିଲୋମିଟର ଚାଲନ୍ତି ବେଶୀ ନାହିଁ ଆମର ଦୁଇ କିଲୋମିଟର ଖଣ୍ଡ ହବ ଆଚ୍ଛା ନିଜ ଘର ପାଖାପାଖି ଚାଲନ୍ତି ନାଇଁ ଆଚ୍ଛା ତ ଏବେ ସମର ସିଜନ୍ ଆସିଲା ଗ୍ରୀଷ୍ମ ଋତୁ ଆସିଲା ତେବେ ଜାଣିଛନ୍ତି ନିଜକୁ ହାଇଡ୍ରେଟ୍ ରଖିବାକୁ ପଡ଼ିବ ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ ତେବେ ପାଣି ଆପଣ ପିଅନ୍ତି ସଫିସିଏଣ୍ଟ ପାଣି ନ ପିଇଲେ ମାନେ ଆପଣଙ୍କର ସିଷ୍ଟମ ଦେହ ଭିତରେ ଏତେ ସାରା ଯନ୍ତ୍ରପାତି ଅଛି ଚାଲିବ କେମିତି ଆଚ୍ଛା ଘରେ ସମସ୍ତଙ୍କୁ ବୁଝେଇବେ ସଫିସିଏଣ୍ଟ ୱାଟର ପିଇବେ ପାଣି ପିଇବେ ଦିନକୁ 4 ଲିଟର ପାଣି ପିଇବେ ଦିନକୁ 4 ଲିଟର ଆଜ୍ଞା ଶୁଣିକି ଆପଣଙ୍କର ମୁଣ୍ଡ ଖରାପ ହେଇଗଲାଣି 4 ଲିଟର ପାଣି ପିଇବେ 4 ଲିଟର ଆଉ କେତେ ଆପଣ କେତେ ପିଅନ୍ତି କୁହନ୍ତୁ ବଟଲେ ମାପିଛନ୍ତି ମୁଁ ତ ପିଏ 2 ଲିଟର 2 ଲିଟର ଖାଇବି 2 ଲିଟର 2.5 ଲିଟର ପିଅନ୍ତୁ ତାକୁ ଟିକେ ବଢାନ୍ତୁ 3 ଲିଟର 3.5 ଲିଟର ପିଅନ୍ତୁ ଆଉ ଖାଇବା ପତ୍ର କେମିତି କ'ଣ କରନ୍ତି ମାନେ ବାହାରୁ ବେଶୀ ଖାଆନ୍ତି ନା ଘରେ ଖାଇବାକୁ ବେଶୀ ପସନ୍ଦ କରନ୍ତି ବାହାରୁ ଅଧିକ ମୋତେ ଭଲ ଲାଗେନି ମୋତେ ଘର ଖାଇବା ହିଁ ଅଧିକ ଭଲ ଲାଗେ ଘରେ ଖାଇବା ଆଚ୍ଛା ମାଆଙ୍କ ଖାଇବା ନା ସ୍ତ୍ରୀର ଖାଇବା ମାଆଙ୍କ ଖାଇବା ମାଆଙ୍କ କ'ଣ ଖାଇବା ମାନେ ମାମା କ'ଣ ବନାନ୍ତି ଖାଇବା ପାଇଁ ଯୋଉଟା ଭଲ ଲାଗେ ବେଶୀ ମାମା ବନାନ୍ତି ଏଇଭଳିଆ ପଖାଳ ଭାତ ଆଳୁ ଭର୍ତ୍ତା ଆଳୁ ଭାତ ଆଳୁ ଭଜା ସମସ୍ତଙ୍କୁ ଆଜିର ଏଇ ଟପିକ ଉପରେ ଗୋଟେ ମେସେଜ ଦେବି ଆପଣ ଯୋଉମାନେ ବି ମାଆଙ୍କର ଖାଇବା ବହୁତ ଦିନ ଆମେ ବାହାରେ ରୁହନ୍ତି ନା ମାଆ ମାନଙ୍କର ଖାଇବା ଆମେ ମୁଁ ବି ନିଜର ମାଆର ଖାଇବା ସ୍କିପ୍ କରିଦିଏ ଆଜ୍ଞା କୁହନ୍ତୁ ନାଇଁ
अच्छा बहुत थैंक यू सो मच यही ही सुस्थ रुहतु एंड माँ को कहे भल भल खाइबा मानते जी टेस्टी एंड हेल्दी खाइबा बन के खुएबे बहुत बहुत धन्यवाद सो चलतु देखीद आम नेक्स्ट बहुत ही सुंदर गीतटी खास आपण मानी आपणक सांगे कथा हे पई आजर मेन टॉपिक उपरे एंड नै जबा हमें नेक्स्ट कॉल सो कॉल आजी अछंती हेलो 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 के को छंती हम गुड इवनिंग हां गुड इवनिंग कोन तू के को छंती मैडम दिनबंधु को जे मु अनुगुल खमा छी ओके दिनबंधु बाबू को छंती अनुगुल रु आज्ञा तेबे दिनबंधु बाबू आज आम टॉपिक रही चॉइस गीत स्वास्थ्य ही संपद तेबे आपण आपण संपद माने आपण हेल्थ पई केते सचेतन अछंती कोन फिट रहे पई कोन करंत आपण मु तो फिट रहे पई मैडम सब दिन बॉडी भोर 4:00 रे उठि छी मु मोर मॉर्निंग वॉक पई चले जाय हां केते टाइम मॉर्निंग वॉक करंती मु मिनिमम 5 किलोमीटर कम से कम रनिंग करे ओके 5 किलोमीटर सब बेले रेगुलरली हाँ मैडम अच्छा आउ खाइबा पीबा घरे तो घरे गले जते सब देसी जिनस खाए आउ मुन बाहर जॉब करे बाहर सब बेले से मेस ऊपर जा हुए खाए आउ अच्छा सो देसी जिनस सब बेले खांते जेबे घर को आसन सेबे खांते मैडम अच्छा तेबे एबे ग्रीष्म ऋतु आसुची निजे को हेल्दी रखिया पई निजे को हाइड्रेट रखिया पई कोन करबे कोन टिप्स देबे हमर व्यूअर्स मानको पई खरा दिन ते
ओके सो कॉल टी कटी जाइछि लाइन रे दिनबंधु बाबू थिले टिप्स दबा दबारु कटी गला सो चालो तो व्यूअर्स ई दबा दबारु कटी गला भितरे गोटे भले दिन साला गोटे गुत सुंदर गीतटा मु रेडी करी रखी छी चालो दे देखि दो नमस्कार दर्शक बंधु दिस इज ह्यूमन सागर वी हैव जस्ट रिकॉर्डेड टू वेरी ब्यूटीफुल सॉन्ग फॉर दैट आई वुड लव टू थैंक तरंग प्रोडक्शन हाउस बहुत बहुत धन्यवाद देवी बहुत सुंदर कंपोजिशन हेछि फिल्म र नाम होछि लव प्रॉमिस आउ वी आर ऑल एन्जॉयिंग द सॉन्ग्स लव प्रॉमिस रे आपण समस्तनको एटा प्रॉमिस रहला जे गीत डेफिनेटली सुपर हिट हबा बहुत एन्जॉय करबे पूरा आशा ଏତେ ସୁନ୍ଦର ଟ୍ରାକ୍ଟି ପରେ ଏବେ ଟାଇମ୍ ଆସିଯାଇଛି ଆପଣମାନଙ୍କୁ କିଛିଟା କଥା କହି ବିଦା ନେବାର କାରଣ ଟାଇମ୍ ଅଲରେଡ଼ି ହେଇଗଲାଣି 5ଟା ତେବେ ଆଜିର ଟପିକ୍ ଉପରେ ମେନ୍ କଥା କହିବି ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଏତେ ବିଜି ସ୍କେଡ୍ୟୁଲ୍ରେ ଲୋକମାନେ ମାନେ ମଣିଷମାନେ ଆମେ ଯେଉଁମାନେ ଏତେ ଖାଲି ପଇସା ପଛରେ ଧାଇଁ ଚାଲିଛନ୍ତି ନିଜ ଉପରେ ନିଜ ହେଲ୍ଥ ଉପରେ ଆମେ ବିଲକୁଲ ବି ଧ୍ୟାନ ଦେଉନାହାନ୍ତି ନିଜ ପାଇଁ କ'ଣ ଠିକ୍ କ'ଣ ଭୁଲ କ'ଣ ଖାଇବା ଦରକାର କ'ଣ ଖାଇବା ଦରକାର ନାହିଁ ନିଜକୁ କେମିତି ଫିଟ୍ ରଖିବା ସେଇ ଦିଗରେ ସଚେତନ ହେବା ଦରକାର ତେବେ ଆଜିର ମେନ୍ ଟପିକ୍ ଉପରେ ବହୁତ ସାରା କଥା ହେଲେ ଆଣ୍ଡ କିଛି କିଛି ଟିପ୍ସ କଲର୍ସ ମାନେ ମୋତେ ଦେଲେ ଆଣ୍ଡ ମୁଁ ବି ଦେଲି ଆପଣମାନଙ୍କୁ ତେବେ ନିଜକୁ ଫିଟ୍ ରଖନ୍ତୁ ସୁପର ଫିଟ୍ ରଖନ୍ତୁ ଆଣ୍ଡ ଗୋଟେ ସୁସ୍ଥ ନିରାମୟ ଜୀବନଯାପନ ବଞ୍ଚନ୍ତୁ ତେବେ ମୁଁ ଆଉ ଗୋଟେ ଏପିସୋଡ଼ରେ ଆସିବି ଆଉ ଗୋଟେ ସୁନ୍ଦର ସୁନ୍ଦର ଟପିକ୍ ସାଙ୍ଗରେ ଆଣ୍ଡ ବହୁତ ସାରା ଭଣ୍ଡାର ନେଇ ସୁନ୍ଦର ସୁନ୍ଦର ଗୀତର ତେବେ ଚାଲନ୍ତୁ ଆଜି ଟାଇମ୍ ହେଇଯାଇଛି ଆପଣମାନଙ୍କୁ ବାଏ ବାଏ ଟାଇ ଟାଇ କହିବାର ସୋ ନେକ୍ସଟ ଏପିସୋଡ଼ରେ ଦେଖା ହେବ ସୋ ଗୁଡ୍ ବାଏ ଆଣ୍ଡ ଟେକ୍ କେୟାର